ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ, ଦେହ ଖରାପ ହୋଇଯାଇଥିଲା। ମୋତେ ବହୁତ ଜ୍ୱର, ମାନେ ଟିକେ ଜ୍ୱର ବି ହୋଇଥିଲା, ଜ୍ୱର ହୋଇଥିଲା। ଜ୍ୱର ହେବା ଭିତରେ ମୁଁ ବାଟରେ ଯାଉଥିଲି, ମୋର ଆକ୍ସିଡେଣ୍ଟ ଗୋଟେ ହୋଇଯାଇଥିଲା, ଛୋଟ ଆକ୍ସିଡେଣ୍ଟ। ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ଆପଣମାନେ ହେଉଥିବେ ବୋଧେ କାହିଁ ଆଉ ଭିଡ଼ିଓ ଆସୁନି, ମୋ ସବସ୍କ୍ରାଇବର ନିଶ୍ଚିନ୍ତ ଭାବରେ ଫିଲ୍ କରୁଥିବେ କି କେଳା ଭିଡ଼ିଓ ବନେଇବ ନ ବନେଇବ ନାହିଁ, ସେଥି ସେମିତି କିଛି ନାହିଁ। ଆକ୍ଚୁଆଲି ମୋର ଛୋଟ ଆକ୍ସିଡେଣ୍ଟ ଗୋଟେ ହୋଇଯାଇଥିଲା, ସବୁ ଦେଖନ୍ତୁ ଖଣ୍ଡିଆ ହୋଇଯାଇଛି, ହାତ ବି ଖଣ୍ଡିଆ ହୋଇଛି, ଆଉ ଗୋଡ଼ରେ ବି ଟିକିଏ ଆଘାତ ଲାଗିଛି। ଗୋଡ଼ ଆମେ ଦେଖାଇ ପାରିବିନି, ଗୋଡ଼ରେ ଟିକିଏ ଆଘାତ ଲାଗିଛି, ହାତ ଫୁଲିଛି ଏଠି ଦେଖନ୍ତୁ, ଟିକିନା ହାତ ଫୁଲିଛି, ଏବେ କମିଗଲାଣି। ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି, ପୁଣି ଏବେ କଣ୍ଟିନ୍ୟୁ ରହିବ। ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାନ୍ତୁ, ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆଭରେଜ୍ ଭିଉ ଡ୍ୟୁରେସନ୍ ମୋର କମିଯାଉଛି, ଆପଣ ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଭଲ ଲାଗୁନି। ଭିଡ଼ିଓ ଯଦି ଭିଡ଼ିଓ ଭଲ ନ ଲାଗୁଛି ମୋତେ ଟିକିଏ କୁହନ୍ତୁ, ନାଇଁ ଏଠି ଆପଣଙ୍କର ଭୁଲ୍ ରହୁଛି କି ଭାଇ ଟିକିଏ ଏଠି ଆପଣ ଭିଡ଼ିଓ ଏମିତି କରନ୍ତୁ, ସେମିତି କରନ୍ତୁ, ଟିକିଏ ସଜେସନ୍ ଦିଅନ୍ତୁ। ସଜେସନ୍ ଟିକିଏ ଦେଲେ ହିଁ ଆମକୁ ମାନେ ଆଗକୁ ବଢ଼ିବାକୁ ଇଚ୍ଛା ହେବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଚାଲନ୍ତୁ ଦେଖିବା ଭାଇ ସେ Thank you.
ଆଜ୍ଞା।